नमस्कार, मुँ विजयलक्ष्मी आपण प्रिय आईना कार्यक्रम को स्वागत जनाऊँ। समग्र राज्य समेत पुरी जिल्लारे ओमिक्रोन आक्रांतक संख्या बढ़िबारे लागिछि। आज मध्य पुरी जिल्लारु 30 जन कोविड आक्रांत चिन्हट होइछन्ति। राज्य सरकारक नुआ एसओपी अनुजाई नुआ कटकणा जारी करा जाइछि। श्रीमंदिरे प्रतिदिन भक्त श्रद्धालु मानंकर असंभाळ भिड़ देखा दैछि। बेलाभूमि समेत जिल्लार विभिन्न स्थान एवं पर्यटन स्थल मध्य पर्यटकक गहळी लागुछि। श्रीमंदिरक नै खूब शीघ्र बैठक करा जिवो बोली जिल्लापाल कहिछन्ति। मुख्यमंत्री मध्य दुई दुई थर ओमिक्रोन स्थिति नै जिल्लापाल ओ वरिष्ठ अधिकारी सह आलोचना करछन्ति। आसंता काली दुईटारु नाइट कर्फ्यू लागू हेबो। पुरी सहरवासी सह आसुथिबा तीर्थयात्री ओ पर्यटक माने कोविड नियम को कड़ाकड़ी भाबे पालन करबाकु परामर्श दिया जाइछि। मास्क एवं सानिटाइजर व्यवहार को बाध्यतामूलक करा जाउछि। श्रीमंदिर पई नुआ एसओपी जारी हेबो ना नाही आसंता बैठक रे स्पष्ट करा जिवो। मंदिर पई किछि व्यवस्था करा जिवो। हमें शॉर्टली गोटे मीटिंग चीफ एडमिनिस्ट्रेटर चेयरमैनशिप रे करा जीवो, जो थे कि सब मैंने जो केसेस बढ़ुची और डेली आज भी हमें अराउंड 50 केसेस पाइचु ओमिक्रॉन का, बट फॉर्चुनेटली सब केसेस रे बहुत माइल्ड सिम्टम बा एसिम्टोमेटिक लोग रोचे, बट डेफिनेटली जेहेतु यार ट्रांसमिसिबिलिटी बहुत हाई रोचे, ऑलमोस्ट 5 टाइम्स रोचे ओमिक्रॉन रा डेल्टा वेरिएंट कंपैरिजन रे, तो लोगों को और ही सचेतन रहबा कथा और डेफिनेटली सब प्रकार मास्क और सोशल डिस्टेंसिंग और सैनिटाइजर व्यवहार करवा कथा और या को लाइटली नेवा कथा नहीं, एटा को फ्लू टाइप रा जो आजिकाली चली छी कि फ्लू टाइप रा छी सेमती लाइटली नेवा कथा नहीं, एटा माने सबु प्रकार रा जो प्रिकॉशन कोविड अप्रोप्रिएट बिहेवियर रहू छी ताको पालन करबे। ये जो 50% को अंचल रहै छी हमारा बेसिकली मोस्टली हमारा डीएचएस रे जो टेस्टिंग करा हो छी फीवर क्लिनिक हो बा अलग अलग डॉक्टर माने जो रेफरल दउ छंती डीएचएस रे टेस्टिंग पई से थ्रू ही अराउंड 30-35 केसेस से थ्रू बाहर छी। तापर हमारा जो होटल तरफ जो होटल रे हमें पूर्ण बैठक अछि कि ओडिसा रे मृत्यु प्रथम मृत्यु घटी छी वर्तमान बलांगीर रे, तो तापे वर्तमान कोन विशेष कर पूरी पई कोन विशेष प्रिकॉशन नि आरे ओमिक्रॉन ओमिक्रॉन रे मृत्यु जो प्रथम मृत्यु को ऑनरेबल चीफ मिनिस्टर 2-3 दिन तोड़े डायरेक्शन दे छथि कि 10 डेज भीतर सब प्रकार रा कोविड जो फैसिलिटीज आगु सेकंड वेव रे चालू थला सेटा को एग्जामिन करके से प्रकार रा स्टेप्स नेवा पई, तो हमारा जो कोविड हॉस्पिटल हो वा कोविड केयर सेंटर हो सेटा को हमें ऑगमेंट करवा पाई ऑलरेडी स्टेप्स नेउछु। सिमिलरली वैक्सीनेशन रे हमारा प्रोग्रेस भलो अछि, जिल्ला रा फर्स्ट डोज ऑलरेडी अराउंड 88% लोक नै जाइ छथिं और जो माने रही जाइ छथिं से माने इधर माइग्रेटेड अछथिं बा अलगा कटक बा भुवनेश्वर रे नै जाइ छथिं। सिमिलरली सेकंड डोज कवरेज भी हमारा अराउंड 83% रहूछि, तो और 15-18 एज ग्रुप रा वैक्सीनेशन भी 3 जनवरी रु आरंभ हेगला और 60+ और हेल्थ केयर वर्कर और फ्रंटलाइन वर्कर मानकर बूस्टर डोज 10 जनवरी रु आरंभ हो, तो हमारा टॉप प्रायोरिटी रहूछि कि टारगेटेड टेस्टिंग करवा और वैक्सीनेशन को मिशन मोड रे कंप्लीट करवा और कोविड केयर फैसिलिटीज जहाँ भी रोचे सेटा को ऑगमेंट करवा। सिमिलरली जो कॉन्ग्रीगेशन रोचे लोकंकर जोटी मैरिज हो बा पिकनिक पार्टी हो यही सब जो ऊपर जो एसआरसी ऑफिस रु गाइडलाइन आसी नाइट कर्फ्यू बा गैदरिंग्स ऊपर से 3 दिन धरी चलियो बड़ो सीरियस कंडीशन रे भीतर परीक्षा चली सर किभली परीक्षा व्यवस्था करा जाय छी पिलांग पई कोन विशेष ध्यान दिया जाय छी। हमारा ADM जनरल को हमें दायित्व देउछु ओवरऑल मैट्रिक परीक्षा हो बा CBSE रा जो मिड टर्म असेसमेंट हो सेटा को सुपरवाइज करवा पई, क्वेश्चन पेपर रा सेफ्टी पई पुलिस डिप्लॉयमेंट भी सब जगह जो नोडल सेंटर रहउछि सेतरे कराय छी और पिला मानकर जो सेंटर रे कोविड अप्रोप्रिएट बिहेवियर पई मास्क सैनिटाइज। बिना थैथाने ओ बलपूर्वक एवं बेआईन भाबरे सरकार श्रीमंदिर ऐतिह्य कॉरिडोर निर्माण पई जमी अधिग्रहण करुछंती बोली अभियोग करी बुधवार जिल्लापालंक कार्यालय सम्मुखरे धारणारे बसिछंती क्षतिग्रस्त। क्षतिग्रस्त तथा बाहुबली सेवायत अनिल गोछिकार अभियोग करिछंती न्यायालयरे। मामला विचाराधीन थिबाबेले जबरदस्ती घर खाली करबाकु विज्ञप्ति देई तांको लजकु जिल्ला प्रशासन उच्छेद करिछि। श्रीमंदिर परिक्रमा मार्ग पई 75 मीटर उच्छेद प्रक्रिया बाकी
ବାକି ରହିଥିବା ଜମି ପାଇଁ ଜମି ଉଚ୍ଛେଦ ଜାରି ରହିଛି। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପାଇଁ 75 ମିଟର ଭିତରେ ପର୍ଯ୍ୟାୟକ୍ରମେ ଜମି ଅଧିଗ୍ରହଣ କରୁଛି ପ୍ରଶାସନ। ତେବେ 96 ଶତକଡ଼ା ଜମି ଅଧିଗ୍ରହଣ କରିଥିଲେ ହେଁ ଆଉ 4 ଶତକଡ଼ା ଜମି ବାକି ରହିଥିଲା। ତେବେ ଏ ଭିତରେ ଜମି ଅଧିଗ୍ରହଣ ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ପ୍ରଶାସନ। ତେବେ କ୍ଷତିଗ୍ରସ୍ତମାନେ ଅଭିଯୋଗ କରିଛନ୍ତି ପ୍ରଶାସନ ତାଙ୍କ ଜମିକୁ ଜୋର ଜବରଦସ୍ତ ହାସଲ କରିଛି। ମାମଲା ନ୍ୟାୟାଳୟରେ ବିଚାରାଧୀନ ଥିବାବେଳେ ପ୍ରଶାସନ ବିନା କୌଣସି ଥଇଥାନରେ ଏଭଳି ପଦକ୍ଷେପ ନେଉଛି ବୋଲି ବୟାନ ଦେଇଛନ୍ତି। ସେହିପରି ତାଙ୍କ ଭାଇଙ୍କୁ ପୋଲିସ ଜୋର କରି ଉଠେଇ ଆଣିବା ସହ ମେଡିକାଲରେ ରଖିଛନ୍ତି। ପୋଲିସର କଡ଼ା ପହରା ଦିଆଯାଉଛି। ତେଣୁ ଆଇନ ବିରୋଧରେ କାର୍ଯ୍ୟ କରିଥିବା ଅଧିକାରୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କ ଭାଇଙ୍କୁ ଛଡ଼ାଯାଉ ଏବଂ ତାଙ୍କୁ ଉପଯୁକ୍ତ କ୍ଷତିପୂରଣ ସହ ଥଇଥାନ କରାଯାଉ ବୋଲି ଶ୍ରୀ ଗୋଚ୍ଛିକାର ଦାବି କରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେ ଏହିପରି ଭାବରେ ଧାରଣାରେ ବସି ରହିବେ ବୋଲି ଚେତାବନୀ ଦେଇଛନ୍ତି। ଲଜ୍ ମାଲିକ ଏବଂ ତାଙ୍କ ପୁଅ ଧାରଣାରେ ବସୁଛନ୍ତି। ପୋଲିସ ତାଙ୍କର ଭାଇକୁ ବେଆଇନ ଭାବରେ ଉଠାଇ ନେଇକିରି ଡାକ୍ତରଖାନା ଭିତରେ ରଖିଛନ୍ତି 2-3 ଦିନ ହେଲାଣି। ଆଜିକି ଆପଣଙ୍କ ଦ୍ୱାରା ଅନୁସରଣ କରିଛନ୍ତି ମା ପୁଅ। ତ ସବୁ ଦୃଷ୍ଟିରୁ ଏଇଟା ଲିଗାଲ ଦୃଷ୍ଟିରୁ ଓ ଟେକ୍ନିକାଲ ଦୃଷ୍ଟିରୁ ଆମେ ସବୁ ଜିନିଷ ପ୍ରପର୍ଲି କରିଛୁ। ଆର୍ ସେ ଯୋଉ ଆଗ୍ରିଡ୍ ପାର୍ଟି ଅଛନ୍ତି ତାଙ୍କର ସାଙ୍ଗରେ ବି ଆମେ ଟଚରେ ଅଛୁ, ସେଟାକୁ ବି ଆମେ ଅତି ଶୀଘ୍ର ସମାଧାନ କରିବୁ। ପୋଲିସ ଉଠାଇ ନେବା ଏବଂ ହସ୍ପିଟାଲ ଭିତରେ ରଖିବା ବେଆଇନ ଭାବରେ ଶୁଣନ୍ତୁ, 2 ତାରିଖ ଦିନ ଆମେ ଗୋଟେ ପ୍ରେସ୍ ମିଟ୍ ଡାକିଥିଲୁ, ଯୋଉଠିକି ଆମେ କହିଥିଲୁ ଯେ ସରକାର ଇଲିଗାଲି ଆମ ଘର ଭାଙ୍ଗିବାକୁ ଚେଷ୍ଟା କରୁଛି ଆଉ ବିନା କିଛି କୋର୍ଟ ଅର୍ଡ଼ରରେ ଭାଙ୍ଗିବାକୁ ଚେଷ୍ଟା କରୁଛି। ଆମେ ଗୋଟେ ପ୍ରେସ୍ ମିଟ୍ ଡାକିକି କହିଥିଲୁ। 3 ତାରିଖ ଦିନ ସକାଳେ ପୋଲିସ ଜବରଦସ୍ତି ଆମ ଘରେ ପଶିକିରି ମୋ ଭାଇକୁ ନେଇକି ଯାଇଛି। କେଉଁଠିକି ନେଇକି ଯାଇଛି ଆମେ ଜାଣିନଥିଲୁ। ଆମେ 3 ତାରିଖ ରାତିରେ ଜାଣିଲୁ ଯେ ସେ ନେଇକି ତାକୁ ମେଡ଼ିକାଲରେ 6 ତାଲାପରେ ରଖିଛନ୍ତି। ଆଉ 3 ତାରିଖ ଦିନ ମୋ ଭାଇକୁ ନେଲା ପରେ ସେ ଜବରଦସ୍ତି ଆମର ଯେଉଁ 75 ମିଟର କରିଡ଼ର ଭିତରେ ଯେଉଁ ଆମର ଜାଗା ଆସୁଛି, 3ଟା ଆମର ପ୍ଲଟ୍ ଆସୁଛି, ସେ 3ଟାକ ଜବରଦସ୍ତି ଘର ଭାଙ୍ଗିଛନ୍ତି ବିନା କୋର୍ଟ ଅର୍ଡ଼ରରେ, ବିନା କିଛି ତାଙ୍କ ପାଖରେ କିଛି ନୋଟିସ୍ ନଥାଇକିରି ସେମାନେ ଆମ ଘର ଭାଙ୍ଗିଛନ୍ତି। ତ ୟାକୁ ଆମେ ଯେତେ ପ୍ରତିବାଦ କଲୁ, ସିଏ ଆମ ଏଗେନଷ୍ଟରେ ବର୍ତ୍ତମାନ ଆମକୁ କୌଣସି ନା କମ୍ପେନ୍ସେସନ୍ ଦେଇଛନ୍ତି, ନା ରିହାବିଲେଟ୍ କରିଛନ୍ତି, କୌଣସି ଆମ ପରେ କିଛି କରୁନାହାନ୍ତି। ସରକାର ଅପେକ୍ଷା କରିଥିଲେ ଯେ ଆମେ ସବୁ ଭାଙ୍ଗିଦେବୁ, ଲାଷ୍ଟକୁ ୟାଙ୍କର ବଡ଼ ପ୍ଲଟ୍, ୟାଙ୍କୁ ଆମେ ଜୋର ଜବରଦସ୍ତି ଭ୍ୟାକେଟ୍ କରିବୁ, ସିଏ ଭଲରେ କହିବୁ ଛାଡ଼ିବେ, ନ ଛାଡ଼ିବେ ଜବରଦସ୍ତି ତାଙ୍କ ପାୱାର ଆମେ ୟୁଟିଲାଇଜ୍ କରିବୁ। ତ ସରକାର ତାଙ୍କ ପାୱାର ୟୁଟିଲାଇଜ୍ କଲେ ବର୍ତ୍ତମାନ ମୋର 3ଟା ଘର ଭାଙ୍ଗି ଦେଇଛନ୍ତି, ମୋ ଭାଇକୁ ଭିତରେ ନେଇକି ରଖିଛନ୍ତି, ଆଉ ବର୍ତ୍ତମାନ ଆମର ସେ ଜାଗାରେ ଗୋଟେ ବି ମାନେ ଗୋଟେ ଇଟା ବି ନାହିଁ ବର୍ତ୍ତମାନ ଆମର ସେ ଜାଗାରେ। ଦାମୋଦର ଗୋଚ୍ଛିକାର ସିଏ ସେ ପ୍ରପର୍ଟିର ଓନର ସିଏ। ତ ସିଏ ଦାମୋଦର ଗୋଚ୍ଛିକାରର ମା କ'ଣ ହେଇଛି? ଆପଣ ଆଜି ଜିଲ୍ଲାପାଳ ଅଫିସ ଘେର କରୁଛନ୍ତି? ଜିଲ୍ଲାପାଳର ଅଫିସ ଘେରେ କରୁଛୁ 3 ତାରିଖ ଦିନ ସକାଳୁ ଟାଉନ ଥାନା ଇନ୍ସପେକ୍ଟର ଆମ ଘରକୁ ଗଲେ, ଚା ପିଇଲେ, ପୁଅ ସାଙ୍ଗରେ ଭଲ ବସିକି କଥାବାର୍ତ୍ତା ହେଲେ, ପୁଅ ତାଙ୍କୁ ଆସିଲା ଗେଟ୍ ପାଖରୁ ଛାଡ଼ିବାକୁ। ତାପରେ ମୁଁ ମୋ ପୁଅକୁ ଦେଖିନଥିଲି। ତାପରେ ସନ୍ଧ୍ୟାବେଳୁ ମୋବାଇଲ ବି ବନ୍ଦ, ମୋବାଇଲ ବି ସୁଇଚ୍ ଅଫ୍ ଆସୁଛି। ତାପରେ ରାତି 10ଟା ବେଳକୁ ଆମେ ଜାଣିଲୁ ଯେ ସିଏ ଅଛି ଟାଉନ ଥାନା ବଡ଼ ଡାକ୍ତରଖାନା 6 ତାଲା ଉପରେ, ତାକୁ କେଉଁଠି ନେଇକି ରଖିଛନ୍ତି ପୋଲିସ ଘେର ଭିତରେ। ସେ ଯିବା ପରେ ପରେ ଆମ ଦୁଆରେ ପୋଲିସ ଭର୍ତ୍ତି, ଆମର ଗୋଟେ ଦମକଳ ଗାଡ଼ି ଥୁଆ ହେଇଛି, ଏସବୁ କ'ଣ ପ୍ରହସନ ହେଲା ଆମେ କିଛି ଜାଣିପାରିବୁ। ତାପରେ ଜାଣୁ ଜାଣୁ କ'ଣ ନା, ସେ ପୁଅକୁ ଗୋଟେ ନେଇଛନ୍ତି ରିଟିନ୍ଟେ, ମୁଁ ସୁଇସାଇଡ଼ କରିଥିଲି। କିଏ ନେଇଛନ୍ତି ସେ ରିଟିନ୍ଟା? କଲେକ୍ଟର ନେଇଛନ୍ତି, ସବ୍ କଲେକ୍ଟର ନେଇଛନ୍ତି, କଲେକ୍ଟର କିଏ ଠିକ୍ ମୁଁ ଜାଣିପାରୁନି, କିନ୍ତୁ ନେଇଛନ୍ତି ପ୍ରଶାସନ ତରଫରୁ କିଏ ଜଣେ ନେଇଛନ୍ତି ତାଠୁ ଯେ ମୁଁ ସୁଇସାଇଡ଼ କରିଲି। ଆପଣ କେମିତି ଜାଣିଲେ ସେ ସୁଇସାଇଡ଼ ନୋଟିସ ଦେଇଛନ୍ତି? ସୁଇସାଇଡ଼ ଆମ ଲୋକ ଯାଉଛନ୍ତି ତାକୁ ଦେଖା କରିବାକୁ, ସେଇ କହିଲେ ଯେ ମୁଁ ଗୋଟେ ଲେଖିକି ସୁଇସାଇଡ଼, ମୁଁ ସୁଇସାଇଡ଼ କରିବି। ତାର ମାନେଟା ଆମେ ବୁଝିପାରୁନୁ, ସୁଇସାଇଡ଼ ସେ କାହିଁ କରିବ? ତାର ଜମି ପଳେଇଲା, ଘର ପଳେଇଲା, ତାର 20 ବର୍ଷର ପରିଶ୍ରମଟା ତୁମେ ମାଟିରେ ମିଶାଇ ଦେଲେ ତାକୁ ବିନା ଟଙ୍କା ଦେଇକିରି, କିନ୍ତୁ ତାର ସ୍ତ୍ରୀ ଅଛି, ତାର ପିଲା ଅଛି, ତା ମା ଅଛି, ତା ଭାଇ ଅଛି, ତା ପିଙ୍ଗା ସମସ୍ତେ ଅଛନ୍ତି। ଆମେ
ନୂତନ ଭାବେ ନିଯୁକ୍ତ ଭାରତୀୟ ପ୍ରଶାସନିକ ଅଧିକାରୀମାନେ ପୁରୀ ଆସି ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଭାରତ ଦର୍ଶନ କାର୍ଯ୍ୟକ୍ରମରେ ଅଂଶବିଶେଷ ଭାବେ ଏହି ଅଧିକାରୀମାନେ ପୁରୀରେ ପହଞ୍ଚିଥିଲେ। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ବିନୟ କୁମାର ଦାସ, ଉପଜିଲ୍ଲାପାଳ ଭବତାରଣ ସାହୁ, ଡେପୁଟି କଲେକ୍ଟର ସୁମନ୍ତ କୁମାର କର, ୱାଟକୋ ଜେନେରାଲ ମ୍ୟାନେଜର ଶରତ ମିଶ୍ର ଓ ଅନ୍ୟାନ୍ୟ ପଦାଧିକାରୀ ପ୍ରମୁଖ ଉକ୍ତ ଅଧିକାରୀମାନଙ୍କୁ ସ୍ଥାନୀୟ ସ୍ୱତନ୍ତ୍ର ପ୍ରଦକ୍ଷିଣ ଗୃହ ସମ୍ମିଳନୀ କକ୍ଷରେ ଜିଲ୍ଲାରେ ଜାରି ହେରିଟେଜ୍ କରିଡର, ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଏବଂ ବିଭିନ୍ନ ଉନ୍ନୟନ ପ୍ରକଳ୍ପ ନିମନ୍ତେ ହେଉଥିବା ଜମି ଅଧିଗ୍ରହଣ ସମ୍ପର୍କରେ ଅବଗତ କରାଇଥିଲେ। ଏହାପରେ ସେମାନେ ତାଳବଣିଆ ଯାଇ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସମ୍ପର୍କରେ ପଚାରି ବୁଝିଥିଲେ। ବ୍ଲୁ ଫ୍ଲାଗ୍ ବିଚ୍ ବୁଲି ସାରିବା ପରେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ଉକ୍ତ ଅଧିକାରୀମାନେ ହେରିଟେଜ୍ କରିଡର ପରିକ୍ରମା କରିବା ସହ ଏଥି ସମ୍ପର୍କିତ ଜମି ଅଧିଗ୍ରହଣ ଓ ଉନ୍ନୟନ ମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ ବିଭିନ୍ନ ତଥ୍ୟ ପ୍ରଦାନ କରିଥିଲେ। ପରେ ସେମାନେ କୋଣାର୍କ ବୁଲି ଦେଖିଥିଲେ। ଏହି କାର୍ଯ୍ୟକ୍ରମରେ 70 ଜଣ ପ୍ରୋବେସନର ଅଧିକାରୀ ସାମିଲ ହୋଇଥିଲେ ଏବଂ ପୁରୀ ଦର୍ଶନରେ ଆସି ସେମାନେ ଖୁସି ବ୍ୟକ୍ତ କରିଥିଲେ। ଜିଲ୍ଲାପାଳ ସମର୍ଥ ବର୍ମା ସେମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବନଖଣ୍ଡ ଅଧିକାରୀ ପି ରାମସ୍ୱାମୀ, ଡେପୁଟି କଲେକ୍ଟର ଗୋପୀନାଥ ମିଶ୍ର, ଓଡ଼ିଶା ସେତୁ ନିର୍ମାଣ ନିଗମ ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାତ ପାଣିଗ୍ରାହୀ, ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ବି ଆଶିଷ କୁମାର ସୁବୁଧି, ପର୍ଯ୍ୟଟନ ଅଧିକାରୀ ସରୋଜକାନ୍ତି ପ୍ରଧାନ, କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କୋଣାର୍କ ବାଲିବନ୍ତ ଏବେ ବିପଦରେ। ପ୍ରଶାସନ ବାଲି ମାଫିଆ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଶହ ଶହ ବର୍ଷର ବାଲିବନ୍ତ ଅସୁରକ୍ଷିତ ହୋଇପଡ଼ିଛି। ଟେନ୍ ଭାବେ ବାଲି ଚାଲାଣ କୋଣାର୍କ ପ୍ରତି ବିପଦ ସୃଷ୍ଟି କରିଛି। କୋଣାର୍କ ବାଲିବନ୍ତ ସୁରକ୍ଷା ସମିତି ପକ୍ଷରୁ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରାଯାଇଛି। ଘଟଣାର ତଦନ୍ତ କରାଯାଇ ବାଲିବନ୍ତର ସୁରକ୍ଷା ପାଇଁ ସମସ୍ତ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସପ୍ତାଶର୍ଯ୍ୟ ମଧ୍ୟରୁ ଅନ୍ୟତମ କୋଣାର୍କର ସୁରକ୍ଷା ନେଇ ଉଠିଛି ପ୍ରଶ୍ନ। ଶହ ଶହ ବର୍ଷ ଧରି କୋଣାର୍କ ସମେତ ଉପକୂଳ, ଜୈବ ବିବିଧତା, ପଶୁ ଓ ପ୍ରାକୃତିକ ସମାଜକୁ ସୁରକ୍ଷା ଦେଇ ଆସୁଥିବା ବାଲିବନ୍ତ ଉପରେ ଲୋଲୁପ ଦୃଷ୍ଟି ପକାଇଛନ୍ତି ବାଲି ମାଫିଆ। ବାଲିବନ୍ତରୁ ହଜାର ହଜାର ଟ୍ରିପ୍ ବାଲି ଲୁଟ୍ ହୋଇଛି। କେବଳ କୋଣାର୍କ ନୁହେଁ, ଦୀର୍ଘ 480 କିଲୋମିଟର ବେଳାଭୂମିରେ ପ୍ରକୃତି ଭାବେ ଗଢ଼ି ଉଠିଥିବା ବାଲିବନ୍ତ ବେଳାଭୂମି ଓ ଜଙ୍ଗଲକୁ ସୁରକ୍ଷା ଦେଇ ଆସୁଛି। ରାଜ୍ୟ ସରକାରଙ୍କ ଦ୍ୱାରା କୋଣାର୍କ ଅଞ୍ଚଳର ପାରିପାର୍ଶ୍ୱିକ ଉନ୍ନତି ପାଇଁ ଆରମ୍ଭ ହୋଇଥିବା କାର୍ଯ୍ୟ ନିମନ୍ତେ କୋଣାର୍କ ଅଞ୍ଚଳର କିଛି ଅସାଧୁ ବାଲି ମାଫିଆ, ଠିକାଦାର ଓ ରାଜସ୍ୱ ବିଭାଗର ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ କୌଣସି ପ୍ରକାର ଲିଜ୍ ସ୍ୱୀକୃତି ନଥାଇ ଦୈନିକ ବାଲି ଲୁଟ୍ କରୁଛନ୍ତି। ଏହାର ପ୍ରତିବାଦରେ କୋଣାର୍କ ବାଲିବନ୍ତ ସୁରକ୍ଷା ସମିତି ଦୀର୍ଘଦିନ ହେବ ଆନ୍ଦୋଳନ କରିଆସୁଛନ୍ତି। ସମିତିର କର୍ମକର୍ତ୍ତା ଜିଲ୍ଲାପାଳଙ୍କୁ ଭେଟି ବାଲି ଲୁଟ୍ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଓ ବାଲିବନ୍ତ ସୁରକ୍ଷା ପାଇଁ ଦାବିପତ୍ର ଦେଇଛନ୍ତି। ପ୍ରାକୃତିକ ସମ୍ପଦ ଭରା ଏବଂ ବେଳାଭୂମି ମଧ୍ୟ ସୁରକ୍ଷା ଅଞ୍ଚଳ, ତାକୁ ବର୍ତ୍ତମାନ ଏଠୁକୁ କିଛି ଜମି ହସ୍ତାନ୍ତର କରାଯାଇଛି। ବାଲିବନ୍ତର ସୁରକ୍ଷା ପ୍ରତି ବିପଦ ସୃଷ୍ଟି ହୋଇଛି, ଯାହାକୁ ନେଇକି ବାଲିବନ୍ତ ସୁରକ୍ଷା ସମିତି ଆପଣଙ୍କୁ ଦାବିପତ୍ର ଦେଇଛନ୍ତି। ଏହାପରେ କ'ଣ କାର୍ଯ୍ୟ ଆଜି ମୋତେ ଇକୋ ଡେଭଲପମେଣ୍ଟ କମିଟି କୋଣାର୍କ ତରଫରୁ ଗୋଟେ ଦାବିପତ୍ର ମିଳିଛି କି ଇଲିଗାଲ ମାଇନିଂ, ସ୍ୟାଣ୍ଡ ମାଇନିଂ କରାହେଉଛି ସେ ଏରିଆରେ ଅଲଗା ଅଲଗା ପ୍ରୋଜେକ୍ଟ ପାଇଁ, ଯେଉଁଟାକି ସେରା ସୋର୍ସେସ୍ ଭିତରେ ବି ଯାଉନି ଅର୍ ଏନ୍ଭାଇରନମେଣ୍ଟ ପାଇଁ, ଏନ୍ଭାଇରନମେଣ୍ଟ ଦୃଷ୍ଟିରୁ ବିପଦ ବି ରହୁଛି। ତ ମୁଁ ଇମିଡ଼ିଏଟଲି ତହସିଲଦାର ଗୋ ଫର୍ମାର ଯେଉଁ ଆଡମିନିଷ୍ଟ୍ରେଟର ଅଛନ୍ତି ଏନ୍ଏସିର, ADMକୁ ଦାୟିତ୍ୱ ଦେଉଛି, ସେ ତାର ଇନକ୍ୱାରି କରିବେ ଅର୍ କୌଣସି ଇଲିଗାଲ ସୋର୍ସରୁ ଯଦି ବାଲି ଉଠୁଛି ତ ତାଙ୍କର ଉପରେ ଫାଇନ୍ ଅର୍ ଆପ୍ରୋପ୍ରିଏଟ୍ ଲିଗାଲ ଆକ୍ସନ୍ କରାଯିବ। ଡେଫିନେଟଲି ଏହାର ଇନକ୍ୱାରି କଲା ପରେ ଯଦି କିଛି ବାହାରିବ ଆମେ ଇମିଡ଼ିଏଟଲି ଆକ୍ସନ୍। ବାଲି ସାର୍ ସରକାରୀ କୌଣସି ସଂସ୍ଥାକୁ ଦିଆଯାଇଛି କି ବାଲି, ସେଟା ତ ସବୁ ଇନକ୍ୱାରି କଲା ପରେ ଜଣାପଡ଼ିବ। ଆମର ବେସିକାଲି ଯେଉଁ ଦୁଇ ପ୍ରକାର ବାଲି ଉଠା ପାଇଁ ବ୍ୟବସ୍ଥା କରାହେଉଛି, ଗୋଟେ ହେଉଛି ଏନ୍ଭାଇରନମେଣ୍ଟ କ୍ଲିୟରେନ୍ସ ନେଲା ପରେ ଜଣେ ପ୍ରାଇଭେଟ ଲୋକକୁ ବି ବାଲି ପାଇଁ ପରମିସନ ଦେଇପାରିବ। ସେକେଣ୍ଡ ହେଉଛି ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଅଥରାଇଜ ସାଇରାଜ ସୋର୍ସେସ୍ ରହୁଛି, ସେଥିରୁ ଅଲଗା ଅଲଗା ପ୍ରୋଜେକ୍ଟ ପାଇଁ ଗଭର୍ଣ୍ଣମେଣ୍ଟ ଆଣ୍ଡ ପ୍ରାଇଭେଟ ଲୋକମାନେ ବାଲି ଉଠାଇ ପାରିବେ। ଯଦି ଏଇ ଦୁଇଟା ଜିନିଷକୁ କୌଣସି ଜାଗାରେ ଭାଇଲେସନ୍ କରାହେଇଛି ତ ଆମେ ତା ଉପରେ ଆକ୍ସନ୍। ସ୍ୱତନ୍ତ୍ର ଭାବରେ କୋଣାର୍କ କ୍ୟାମ୍ପସ୍ ଭିତରେ ଯେଉଁ ବାଲି ଥିଲା ପାଖାପାଖି 500 ଟ୍ରିପ୍ ବାଲି ମଧ୍ୟ ସେଠୁ ଚାଲାଣ ହେଇଯାଇଥିଲା, ଉତ୍ତୋଳନ କରାଯାଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ମାଫିଆମାନଙ୍କର କ୍ୟାମ୍ପସ୍ ଭିତରେ ପଡ଼ିଥିବାର ଦେଖାଗଲା, ସେ ବାବଦରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇନଥିଲା। ତାପରେ ଆମେ ଦେଖିଛୁ ୟାକୁ ସେଇଭଳି ଭାବରେ ହାଲକା ଭାବରେ ନିଆଯିବ ନା ଗୁରୁତ୍ୱର ସହିତ?
ସେତାରା ଇନକ୍ୱାରି କରିକି ମୋତେ ଦୁଇ ତିନି ଦିନ ଭିତରେ ରିପୋର୍ଟ ଦେବେ, ତାପରେ ଆମେ ଆକ୍ସନ୍ ସାର୍। ଦଶ ଦିନ ତଳେ ଆମେ ଇଡିଓଙ୍କର ପ୍ରତିକ୍ରିୟା ନେଇଥିଲୁ, ସେତେବେଳେ ମଧ୍ୟ ସେଇ କଥା କହିଥିଲେ ଯେ ଆମେ ତଦନ୍ତ କରିବୁ। ନାଇଁ ଆପଣ ମୁଁ ତ ଏବେ ପେଟିସନ ପାଇଛି। କୋଣାର୍କ ସୂର୍ଯ୍ୟ ମନ୍ଦିର ନିକଟବର୍ତ୍ତୀ ଓ ଚତୁଃପାର୍ଶ୍ୱ ସମେତ ହେଲିପ୍ୟାଡ୍ ଓ ବେଳାଭୂମି ନିକଟ ସମ୍ବେଦନଶୀଳ ଅଞ୍ଚଳରୁ ବାଲିବନ୍ତଗୁଡ଼ିକ ନିଶ୍ଚିହ୍ନ ହେବାକୁ ବସିଲାଣି, ଫଳରେ ଜୈବ ବିବିଧତା ଓ ପ୍ରଶାସନ ସୂର୍ଯ୍ୟମନ୍ଦିର ପ୍ରତି ଘୋର ବିପଦ ଆଶଙ୍କା ଦେଖାଦେଇଛି। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବାଲିବନ୍ତଗୁଡ଼ିକ ଜୀବଜନ୍ତୁଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କୁ ଆଶ୍ରୟ ଦେଇ ଆସୁଛି। ବାଲିବନ୍ତ ନିଶ୍ଚିହ୍ନ ହେବା ସହ ଅଭୟାରଣ୍ୟ ଅଞ୍ଚଳରୁ କଣ୍ଟା ଗଛ ଏବଂ ଅନ୍ୟାନ୍ୟ ମୂଲ୍ୟବାନ ଗଛ ଲୁଟ୍ ହେଲାଣି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ହେଉଥିବା ଉନ୍ନତିକରଣ କାର୍ଯ୍ୟକୁ ବାଲିବନ୍ତ ସୁରକ୍ଷା ସମିତି ସ୍ୱାଗତ କରିଥିଲେ ମଧ୍ୟ ବାଲି ଲୁଟ୍ ଘଟଣାର ତଦନ୍ତ ଦାବି କରିଛି। ମନୋରଞ୍ଜନ ପରିଡ଼ା କୋଣାର୍କ ବାଲିବନ୍ତ ସୁରକ୍ଷା ସମିତି ପକ୍ଷରୁ ଏଇ ଯେଉଁ ଦାବିପତ୍ର ଦିଆଗଲା, ଜିଲ୍ଲାପାଳ କ'ଣ ପ୍ରତିଶ୍ରୁତି ଦେଇଛନ୍ତି ଏବଂ କ'ଣ ପ୍ରକୃତରେ ଏଇ ବାଲିବନ୍ତ କ'ଣ ପାଇଁ ଅସୁରକ୍ଷିତ ବୋଲି ଭାବୁଛନ୍ତି? ଏକ ବାଲିବନ୍ତ ଏକ ମାନେ ପ୍ରାଚୀନ ବ୍ୟବସ୍ଥା, ସେ ବାଲିବନ୍ତକୁ ଯେଭଳି ଭାବରେ ସମୁଦ୍ର ଗର୍ଭରୁ ସେ ସ୍ୱତଃ ଜାତ ହୋଇଥିଲା, ସମୁଦ୍ର ପାଣିକି ଅଟକାଇବା, ବାତ୍ୟାକୁ ପ୍ରଶମିତ କରିବା ଏବଂ ଯେଉଁ ପଶୁପକ୍ଷୀ ଅଛନ୍ତି ସେମାନେ ମଧ୍ୟ ନିରାପଦ ରହିବା, ମନ୍ଦିରର ମଧ୍ୟ ସୁରକ୍ଷା ହେବା, ଏ ସମସ୍ତ ବାଲିବନ୍ତ ଉପରେ ନିର୍ଭର କରେ କୋଣାର୍କ ଅଞ୍ଚଳରେ ବା ସମଗ୍ର କୋଣାର୍କ ମାନେ ଯେତେ ଅଛି ବାଲେଶ୍ୱରଠାରୁ ଗୋପାଳପୁର ପର୍ଯ୍ୟନ୍ତ ଏ 480 କିଲୋମିଟରର ବାଲିବନ୍ତ ସମସ୍ତ ସୁରକ୍ଷା ଦିଏ, ଉପକୂଳକୁ ସୁରକ୍ଷା ଦିଏ। କିନ୍ତୁ ଆଜି ତାକୁ ଯେଭଳି ଭାବରେ ପ୍ରଶାସନିକ ଅଧିକାରୀ ଏବଂ ବାଲିମାଫିଆ ଏବଂ ଠିକାଦାରମାନେ ମିଳିମିଶିକି ତାକୁ ୟାକୁ ଲୁଟ୍ କରିବା ପାଇଁ ଉଦ୍ୟମ କରିଛନ୍ତି ଏବଂ ୟାକୁ ଯେଭଳି ଭାବରେ ନେଇ ବିଭିନ୍ନ ଗର୍ତ୍ତ ସୃଷ୍ଟି କରି ସମଗ୍ର କୋଣାର୍କ ମନ୍ଦିର ପାଇଁ ଯିଏ ହେଉଛି ଆମ ଗର୍ବ ଆଉ ଗୌରବ ତା'ର ବିପଜ୍ଜନକ ସ୍ଥିତି ସୃଷ୍ଟି କରିଛନ୍ତି। ତେଣୁ ଆମେ ଅଞ୍ଚଳବାସୀ ମଧ୍ୟ ଅସୁରକ୍ଷିତ, ପ୍ରାଣୀ ମଧ୍ୟ ସେଠି ସବୁ ଯେତେ ଅଛନ୍ତି ଅଭୟାରଣ୍ୟରେ ଜନ୍ତୁ ସେମାନେ ମଧ୍ୟ ଅସୁରକ୍ଷିତ। ତେଣୁ ତା ପ୍ରତିବାଦ କରି ଆମେ ଆଜି ଦାବିପତ୍ର ଦେଇଛୁ, ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛୁ ଏବଂ ଯଦି ସେ ଦାବିକୁ ଜିଲ୍ଲାପାଳ ମଧ୍ୟ ଯଦି ସଠିକ୍ ଭାବରେ ବିଚାର କରି ସରକାରଙ୍କୁ ଠିକ୍ ଭାବରେ କିନ୍ତୁ ଯଦି ବିଚାର କରିବା ପାଇଁ ଯଦି ପରାମର୍ଶ ନ ଦିଅନ୍ତି ତାହେଲେ ଆମେ ବାଧ୍ୟ ହେବୁ। ପୂର୍ବରୁ ମଧ୍ୟ ଆପଣମାନେ ଆନ୍ଦୋଳନ କରିଛନ୍ତି, ର୍ୟାଲି କରିଛନ୍ତି, ବୈଠକ କରିଛନ୍ତି, ମୁଖ୍ୟ ଶାସନ ସଚିବଙ୍କୁ ଦିଆଯାଇଛି, ଜିଲ୍ଲାପାଳ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଆପଣ କ'ଣ ବିଶ୍ୱାସ ରହୁଛି? ନାଇଁ ଆମର ତ ବିଶ୍ୱାସ ଯେହେତୁ ଜିଲ୍ଲାର ଜିଲ୍ଲାପାଳ ଭାବରେ ତାଙ୍କୁ ଆମେ ଭେଟିବାର ଆବଶ୍ୟକ ଥିଲା, ତେଣୁ ତାଙ୍କୁ ଭେଟିକି ବ୍ୟକ୍ତିଗତ ଭେଟିଲୁ, ତାଙ୍କୁ ସମସ୍ତେ ବାମ ସଂଗଠନ ତରଫରୁ ଭେଟିକିରି ମଧ୍ୟ ଦେଇଛୁ, ଜିଲ୍ଲାପାଳ ତ ପ୍ରତିଶ୍ରୁତି ଦେଇଛନ୍ତି। ଜିଲ୍ଲାପାଳ ଘଟଣାର ତଦନ୍ତ ପାଇଁ ଅତିରିକ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କୋଣାର୍କ ବାଲିବନ୍ତର ସୁରକ୍ଷା ପାଇଁ ସବୁ ପ୍ରକାର ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳ କହିଛନ୍ତି। ପରିଚୟ ଦେବେ, ମୁଁ ଭାଗିରଥି ସ୍ୱାଇଁ, କୋଣାର୍କ ବାଲିବନ୍ତ ସୁରକ୍ଷା ସମିତିର ସଭ୍ୟ। ଆଜି କ'ଣ ଦିଆଗଲା ଜିଲ୍ଲାପାଳଙ୍କୁ ଦାବିପତ୍ର? ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଗଲା ଯେ ଯେଉଁ ଆମର ପ୍ରାଚୀନ ଯେଉଁ ଶହଶହ ହଜାର ହଜାର ବର୍ଷର ଯେଉଁ ବାଲିବନ୍ତ ତାକୁ କିଛି ଅଫିସର ଏବଂ କିଛି ମାଫିଆ ବାଲି ମାଫିଆମାନେ ରାତିରେ ତାକୁ ଚୋରି କରିଛନ୍ତି ଏବଂ ସେଠି ଯେଉଁ ପ୍ରକାରର ପୋଖରୀ ସୃଷ୍ଟି ହୋଇଛି ସେଠି ଆମର ବିପଦ ମାଡ଼ି ଆସୁଛି ଆମମାନଙ୍କ ପାଇଁ, ଯେ ମନ୍ଦିର କୋଣାର୍କ ଯେଉଁ ଆମର ପରିଚୟ ଯେଉଁ କୋଣାର୍କ ମନ୍ଦିର ଏବଂ ଯେଉଁ ଜଙ୍ଗଲର ଆମର ଯେଉଁ ସୁରକ୍ଷା, ଜଙ୍ଗଲର ଭିତରେ ଯେଉଁ ଗଛ ଏବଂ ଯେଉଁ ଜୀବଜନ୍ତୁ ସେମାନଙ୍କ ପାଇଁ ବିପଦ ମାଡ଼ି ଅଛି। ଆମର ଦାବି ଯେ ହଜାର ହଜାର ବାଲିବନ୍ତର ସୁରକ୍ଷା ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି କୋଣାର୍କ ସମେତ ଓଡ଼ିଶା ଉପକୂଳର ବିଭିନ୍ନ ସ୍ଥାନରେ ଥିବା ପ୍ରାକୃତିକ ବାଲିବନ୍ତଗୁଡ଼ିକର ସୁରକ୍ଷା ନିମନ୍ତେ ତୁରନ୍ତ ପଦକ୍ଷେପ ନିଆ ନଗଲେ ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଇଛି। ଗୁରୁବାର ପ୍ରତ୍ୟୁଷ 4:30 ଶ୍ରୀମନ୍ଦିରର ଦ୍ୱାର ଫିଟାଯାଇ ଭିତରସଦ ହୋଇଥିଲା 6:10, 5:20 ଶ୍ରୀଜୀଉମାନଙ୍କର ମଙ୍ଗଳ ଆଳତି ହୋଇ ମୈଲମ ହୋଇଥିଲା 5:25, 5:35 ରୋଷହୋମ କରାଯାଇ ତଡ଼ପଲାଗି ହୋଇଥିଲା 6:00, 6:20-30 ମଧ୍ୟରେ ଅବକାଶ ନୀତି ସମ୍ପନ୍ନ ହୋଇ ମୈଲମ ହୋଇଥିଲା 6:35, 7:35 ଘୋଡ଼ଲାଗି ବେଶ ହୋଇ ସୂର୍ଯ୍ୟପୂଜା ହୋଇଥିଲା 7:45, 7:55 ଦ୍ୱାରପାଳ ପୂଜା କରାଯାଇ ପହିଲି ଭୋଗ ଡାକି ଯାଇଥିଲା 8:10, ଛେକ ବସିଥିଲା 8:20, 8:30-40 ମଧ୍ୟରେ ପହିଲି ଭୋଗ ଓ ଗୋପାଳବଲ୍ଲଭ ନୀତି ସମ୍ପନ୍ନ ହୋଇ ସକାଳ ଧୂପ ଡାକିଗଲା 9:05, ଛେକ ବସିଥିଲା 9:15, 9:25 ସକାଳ ଧୂପ ଆରମ୍ଭ ହୋଇ ଟେରା ପଡ଼ିଥିଲା 10:00, 10:15 ସକାଳ ଧୂପ ସମ୍ପନ୍ନ ହୋଇ ମୈଲମ ହୋଇଥିଲା 10:45, 10:45 ଗୁରୁବାର ମାଜଣାକୁ ଦିଅ ବିଜେ ହୋଇଥିଲେ, 10:50 ଭୋଗମଣ୍ଡପ ଡାକିଗଲା, 11:35 ବେଶ ଶେଷ ହୋଇ ଭୋଗମଣ୍ଡପ ପୂଜା ଉଠିଥିଲା 12:25।
ପଚିଶରୁ ପଇଁତିରିଶ ମଧ୍ୟରେ ମାତ୍ର ଚାଳିଶ ମିନିଟରେ ମଧ୍ୟାହ୍ନ ଧୂପ ଡାକିଯାଇ ମାଜରାନ୍ଦି ଓ ଭିତରକୁ ବିଜୟ ହୋଇଥିଲେ। ମାତ୍ର ପଞ୍ଚାବନ ମିନିଟରେ ମଧ୍ୟାହ୍ନ ଧୂପ ଛେକ ବସି ପୂଜା ଆରମ୍ଭ ହୋଇଥିଲା। ଗୋଟେ ପନ୍ଦର ମିନିଟରେ 10:40ରେ ମଧ୍ୟାହ୍ନ ଧୂପ ଟେରା ପଡି ଗୋଟେ ପଚାଶ ମିନିଟରେ ମଧ୍ୟାହ୍ନ ଧୂପ ଶେଷ ହୋଇଥିଲା। ଦୁଇଟାରେ ଦ୍ୱିତୀୟ ଭୋଗମଣ୍ଡପ ପୂଜା ଡାକିଗଲା। 3:50ରୁ 4:00 ମଧ୍ୟରେ ଦ୍ୱିତୀୟ ଭୋଗମଣ୍ଡପ ପୂଜା ଉଠି 5:05ରେ ମୈଲମ ହୋଇଥିଲା। 6:05ରେ ବେଶ ସମ୍ପନ୍ନ ହୋଇ 6:10ରେ ଶ୍ରୀଜୀଉମାନଙ୍କର ସନ୍ଧ୍ୟା ଆଳତି ସମ୍ପନ୍ନ ହୋଇଥିଲା। ଏଥିଉତ୍ତାରେ ଶ୍ରୀମନ୍ଦିରର ଅନ୍ୟାନ୍ୟ ରୀତିନୀତି ସୁଚାରୁରୂପେ ସମ୍ପନ୍ନ ହେଉଥିବା ଶ୍ରୀମନ୍ଦିର କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିଛି। ଗୁରୁବାର ଶ୍ରୀମନ୍ଦିର ହୁଣ୍ଡିରୁ 3,20,918 ଟଙ୍କା ଆୟ ହୋଇଥିବା ଶ୍ରୀମନ୍ଦିର କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିଛି। ଆସନ୍ତୁ ନେବା ଟିକେ ବିରତି, ବିରତି ପରେ ଅନ୍ୟାନ୍ୟ ଖବର। ପୁରୀ ସହରର ବିଶ୍ୱସ୍ତ ଏବଂ ସର୍ବପୁରାତନ ଲୁଗା ଶୋରୁମ୍ ସନ୍ତୋଷ ଏବେ ନୂଆ ରଙ୍ଗ ରୂପ ଏବଂ ନୂଆ ସ୍ଥାନରେ ନ୍ୟୁ ସନ୍ତୋଷ ନାମରେ ଖୋଲାଯାଇଛି। ଏଠାରେ ସୁଟିଂ ସାଟିଂ ସହ ଉଭୟ ଜେଣ୍ଟସ୍ ଆଣ୍ଡ ଲେଡିଜ୍ ଗାର୍ମେଣ୍ଟ ଉପଲବ୍ଧ। ତା ସହିତ ବିମଲ, ଡାଇମଣ୍ଡ, କ୍ରାସିମ, ଇଣ୍ଟେଗ୍ରିଟି, ଲମେନ୍, ମୟୂର ଓ ଅରବିନ୍ ଭଳି ବ୍ରାଣ୍ଡ ସୁଟିଂ ସାଟିଂ ରେଡିମେଡ୍ ସହ ବ୍ରାଣ୍ଡେଡ୍ କସ୍ମେଟିକ୍ ମଧ୍ୟ ଉପଲବ୍ଧ। ତେବେ ଥରେ ବୁଲି ଆସନ୍ତୁ ନା ନ୍ୟୁ ସନ୍ତୋଷ ମାଉସୀମା ଟେମ୍ପୁଲ ନିୟର ସାହୁ ସୁପର ବଜାର ବ୍ରାଣ୍ଡ ରୋଡ୍ ପୁରୀ। ସତ୍ୟନାରାୟଣ ଦେବ ମନ୍ଦିର ଦୋଳବେଦୀ କୋଣଠାରେ ଦିନ ଦରିଦ୍ର, ଦୁଃଖୀ, ରଙ୍ଗୀ ଓ ଅସହାୟ ଭିକ୍ଷୁକମାନଙ୍କୁ ପ୍ରତ୍ୟହ ମଧ୍ୟାହ୍ନରେ ଅନ୍ନଦାନ କରାଯାଉଛି। ପ୍ରତିଦିନ ବହୁ ସଂଖ୍ୟାରେ ଅପହୃତ ବ୍ୟକ୍ତି ପ୍ରଭୁଙ୍କ ପ୍ରସାଦ ସେବନ କରିପାରୁଛନ୍ତି। ଯଦି କେହି ବଦାନ୍ୟ ଧର୍ମ ପ୍ରାଣ ବ୍ୟକ୍ତି ଏହି ଅନ୍ନଦାନ ରୂପକ ମହାଦାନରେ ସହଯୋଗ କରିବାକୁ ଚାହାନ୍ତି ତେବେ ଶ୍ରୀ ସତ୍ୟନାରାୟଣ ଦେବ ପରିଚାଳନା କମିଟିର କର୍ମକର୍ତ୍ତାମାନଙ୍କ ସହ ଯୋଗାଯୋଗ କରିବାକୁ ଅନୁରୋଧ। ଶ୍ରୀ ଶ୍ରୀ ସତ୍ୟନାରାୟଣ ମନ୍ଦିର ପରିଚାଳନା କମିଟି ଦୋଳବିଧି ପୁରୀ। ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆମ ସହରର କିଛି ଘଟଣା, ଦୁର୍ଘଟଣା ଓ ଅପରାଧ। ବଡ଼ଦାଣ୍ଡସ୍ଥିତ ଏକ ଖଜା ଦୋକାନରେ ନିଶା ଅସ୍ତ୍ର ବିକ୍ରି ହେଉଥିବା କୁମ୍ଭାରପଡ଼ା ଥାନା ପୋଲିସ ଖବର ପାଇ ଚଢ଼ାଉ କରି ଜଣଙ୍କୁ ଗିରଫ କରି କୋର୍ଟ ଚାଳନ କରିଛି। ତାଙ୍କଠାରୁ 3 ବୋତଲ କପ୍ ସିରପ ଓ 800 ଟଙ୍କା ଜବତ କରାଯାଇଛି। ବଡ଼ଦାଣ୍ଡରେ ନିଶା ଅସ୍ତ୍ର ବିକ୍ରି ହେଉଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ଦଳ ସେଠାରେ ଅତର୍କିତ ଚଢ଼ାଉ କରିବା ବେଳେ ରଙ୍ଗମହଲ ସମ୍ମୁଖରେ ଖଜା ଦୋକାନରେ କପ୍ ସିରପ ବିକ୍ରି ହେଉଥିବା ଜଣାପଡ଼ିଥିଲା। ପୋଲିସ ଏହି ମାମଲାରେ ପେଣ୍ଠକଟା ସାମୁଦ୍ରିକ ଥାନା ଅନ୍ତର୍ଗତ ବାଲିକୁଦର ବାପୁଜି ଓରଫ ବାପି ଦାସଙ୍କୁ ଗିରଫ କରିଛି। ବାପି ଖଜା ଦୋକାନରେ ନିଶା ଅସ୍ତ୍ର ମହଜୁଦ ରଖି ସ୍ଥାନୀୟ ଅଞ୍ଚଳରେ ବିକ୍ରି କରୁଥିବା ଅଭିଯୋଗ ହୋଇଥିଲା। ଏସ୍ଆଇ ଅଜିତ କୁମାର ବିଶ୍ୱାଳଙ୍କ ଅଭିଯୋଗ କ୍ରମେ ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଳନ କରିଛନ୍ତି। ଏଥର ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର, ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆଇନାରେ। ଆମ ସହିତ ଯୋଗାଯୋଗ କରିବାର ଠିକଣା ପରିଚାଳନା ନିର୍ଦ୍ଦେଶକ ଆଇନା କାର୍ଯ୍ୟାଳୟ ଦତ୍ତତୋଟା ପୁରୀ, ଫୋନ୍ ନମ୍ବର 9437185969 ଓ 06752228058।